କୋଟପାଡ଼ ପୋଲିସର ଦାଦାଗିରି। ପୋଲିସର ଜଣେ ମହିଳାଙ୍କୁ ନିର୍ମମ ମାଡ଼ ମାରିଥିବା ବେଳେ ସମ୍ପୃକ୍ତ ମହିଳା ଜଣକ କୋରାପୁଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାକୁ ନେଇ ମହିଳାଙ୍କ ପରିବାର ଲୋକେ କୋରାପୁଟ ଏସ୍ପିଙ୍କୁ ଭେଟିବାକୁ ଯାଇଛନ୍ତି। ପରିବାରକୁ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଜଣାପଡ଼ିଛି। ଗତ କିଛିଦିନ ତଳେ କୋଟପାଡ଼ ଥାନା ଅଞ୍ଚଳରେ ଏକ ଚୋରି ଘଟଣାକୁ କେନ୍ଦ୍ର କରି ପୋଲିସ କୋଟପାଡ଼ର 4 ଜଣଙ୍କୁ ଥାନାକୁ ଆଣିଥିବା ବେଳେ 3 ଜଣଙ୍କୁ ତଡ଼ି ଦେଇଥିଲା। ତେବେ ଗତ ଶୁକ୍ରବାର ଦିନ ସକାଳୁ କୋଟପାଡ଼ର ହନୁମାନ ମନ୍ଦିର ପୂଜାରୀଙ୍କୁ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କୁ ପୋଲିସ ଥାନାକୁ ଆଣି ଦିନ ତମାମ ମାଡ଼ ମାରି ରାତିରେ ଘରକୁ ଛାଡ଼ି ଦେଇଥିଲା। ସମ୍ପୃକ୍ତ ମହିଳା ଜଣଙ୍କ ଦେହ ସାରା ଅନେକ ମାଡ଼ ଚିହ୍ନ ରହିଥିବା ଦେଖାଦେଇଥିଲା। ତେବେ ସେପଟେ କୋଟପାଡ଼ ଥାନାରେ ଗତକାଲି ପର୍ଯ୍ୟନ୍ତ ଚୋରି ହୋଇଥିବା ନେଇ କୌଣସି ଅଭିଯୋଗ ହୋଇନଥିବା ବେଳେ ପୋଲିସ କେଉଁ ଆଧାରରେ ଜଣେ ମହିଳାଙ୍କୁ ଥାନାକୁ ଆଣି ନିର୍ଯାତନା ଦେଇଛି ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ଏସବୁ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି କୋଟପାଡ଼ ଥାନା ଅଧିକାରୀ।